ସକାଳୁ ସକାଳୁ ଜଲ୍ଦି ଉଠିବା ଲାଗି ପଡିଥିଲା କାରଣ ବହୁତ ଗୋଟେ ବଡ ପ୍ରୋବ୍ଲେମ ଟେ ହେଇଯାଇଥିଲା। ବଳଦଟା ମତେ ଏମିତି ଦେଖା ହେଇଛି ଏମିତି କଣ ନା କଣ ଦେଖିଥିଲା କାହିଁକି ମୁଁ ଏତେ ଜଲ୍ଦି ଉଠେନି। ସେ ଭାବୁଥିବା ଯେ ଦିନଟା କୁଆଡୁ ହେଲା ଯେ ଏତେ ସକାଳୁ କୁହୁଡିରେ ସେଟା ବି ଉଠିବାକୁ ପଡିଥିଲା। ଆଉ ଆଜି ତ ମୁଁ ଏତେ ଜଲ୍ଦି ଉଠିଲି ମାନେ ଏତେ ଜଲ୍ଦି ଉଠିଲି କାଉ ବି ମୋ ପରେ ହିଁ ଆସିଲା। ହେଇଥିଲା ତ ଆଜି ବହୁତ ବଡ ଚମତ୍କାର। ପ୍ରୋବ୍ଲେମ ବି ତ ବଡ ଥିଲା। କଣ ହେଲା କଣ ନାହିଁ ସବୁ ଲାଷ୍ଟରେ କହିବି। ଯେମିତି ଖରା ଆସିছে ଗାଈ ବଳଦ ଦାମ୍ବରି ଛୋଟ ଦାମ୍ବରି ବଡ ଦାମ୍ବରି ମଣିଷ ସବୁ ଗୋଟେ ଜାଗାରେ ରୁଣ୍ଡ। ଶୀତ ଦିନ ତ ଏମିତି ଖରାକୁ ଡାକିଥାନ୍ତି ଯେମିତି ବାହାଘରରେ ପିଲାକୁ ଡାକିଥାନ୍ତି। ଗଛରେ କାଲି ପିଜୁଳି ଗୁଡାକୁ ଦେଖିକି ଯାଇଥିଲି ଆଜି ସକାଳୁ ଆସିଲା ବେଳକୁ ସେଥିରୁ ଅଧା ଗାୟବ। ଏଠି ଏତେ ଅନେକକାରୀ ଛୁଆ ଗୁଡାକ ଅଛନ୍ତି ମୁଁ ବାଛିଥିବା ପିଜୁଳିକୁ ହିଁ ଖାଇକି ଚାଲିଗଲେ। ଆଜି ସକାଳୁ ସକାଳୁ ଜଲ୍ଦି ଉଠିବାର କାରଣଟା ହଉଛି ମୋ ମୋବାଇଲରେ ଥିବା ଗୁଗଲ ଆକାଉଣ୍ଟ ଗୋଟେ କାମ କରୁନି। ସେଇ ଆକାଉଣ୍ଟକୁ ରିକଭରି ମଧ୍ୟ କରିଥିଲି କିନ୍ତୁ ସକାଳୁ ଉଠିଲା ବେଳକୁ କଣ ନାହିଁ କଣ ହେଲା ସେ ଆଉ କାମ କଲାନି। ଯେମିତି ଦେଖିଲି ସକାଳୁ ମୋ ନିଦ ହେଇଗଲା। ସକାଳୁ ଗୋଟେ ପେନ୍ କାଗଜ ଧରିକି ଲାଗି ଯାଇଥିଲି ଆଉ ଗୋଟେ ଆକାଉଣ୍ଟ ଖୋଲିବାରେ। ଭାବିକି ଗୋଟି ଗୋଟିକି କରିବାରେ ଲାଗି ଯାଇଥିଲି କିନ୍ତୁ ମୁଁ ଯୋଉଟା ବନେଇବାକୁ ଚାହୁଁଥିଲି ସେଇଟା ହେଉନଥିଲା। କଣ ହଉଥିଲା କଣ ନାହିଁ କେଜାଣି ମୋ ମୁଣ୍ଡ ଆଜି ପୁରା ଖରାପ। ତାପରେ ଭାବିଲି ୟୁଟ୍ୟୁବରୁ ଦେଖି ସବୁ ଗୋଟେ ଗୋଟିକିରି କରିଦେବି। ଦୁଃଖ ତ ଏବେ ଏମିତି କଣ କହିବି। ରହୁଛି ଜୟ ଜଗନ୍ନାଥ।